ଯେତେବେଳେ ଅଯୋଧ୍ୟାର କଥା ଆସେ ସେତେବେଳେ ରାମଲାଲାଙ୍କ କଥା ରାମଲାଲାଙ୍କ ଧୂନ ତ ନିଶ୍ଚିତ ଆସିବ ଏବଂ ଭଗ୍ମାମୟ ହେବ ହିଁ ହେବ। ଏକଥା ତ ପୂର୍ବରୁ ଯେତେବେଳେ 1992 କଥା କୁହନ୍ତୁ ତା ପୂର୍ବ କଥା କୁହନ୍ତୁ ଲାଲକୃଷ୍ଣ ଆଡ଼ଭାନୀଙ୍କ ସେ ନାରାବାଜି କଥା କୁହନ୍ତୁ ଯେ ସଂଘର୍ଷ ଜାରି ହେ ଲାଲ ମନ୍ଦିର କ୍ଷମା କରିବେ ଭବ୍ୟ ମନ୍ଦିର ବହି ବନେଗା ଇଏ ତ ସବୁବେଳେ ନାରାବାଜି ଥିଲା ଏବଂ ଆନ୍ଦୋଳନ ମଧ୍ୟ ଥିଲା କିନ୍ତୁ ଏବେକାର ଯେଉଁ ଅଯୋଧ୍ୟାର ପରିସର ଆମେ ପ୍ରତିଦିନ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ବର୍ତ୍ତମାନ ଆମ ସହିତ ଅଛନ୍ତି ଯିଏ ଗୁଜୁରାଟରୁ ଆସିଛନ୍ତି ସିଧାସଳଖ ଅଯୋଧ୍ୟା ଅଭିମୁଖେ ଏବଂ ଇଏ ଭିଜୁଆଲ ଆପଣଙ୍କୁ ଦେଖୁଛନ୍ତି 108 ଫୁଟ୍ର ଇଏ ହେଉଛି ଅଗରବତୀ ଏବଂ ଏ ଅଗରବତୀରେ ଆପଣ ନିହାତି ଜାଣି ରଖିବା ଦରକାର ଯେ ସୋସିଆଲ ମିଡ଼ିଆରେ ଯେଉଁ ଟ୍ରେଣ୍ଡ ସୃଷ୍ଟି ହେଉଥିଲା ତାଠୁ ଟିକେ ଭିନ୍ନ ରହିଛି କାହିଁକିନା ଯିଏ ମେକିଂ ଯିଏ ମେକର ଯିଏ ରହିଛନ୍ତି ବିହା ଭାଇ କୃଷ୍ଣ ଭାଇ ଯିଏ ଭରଦ୍ୱାର ରହିଛନ୍ତି ସେ ତାଙ୍କ କହିବା କଥା ଇଏ ହେଉଛି ପାଖାପାଖି 6 ମାସରୁ ଉର୍ଦ୍ଧ୍ୱ ସମୟ ଲାଗିଛି ଏବଂ 45 ଦିନ ପର୍ଯ୍ୟନ୍ତ ଇଏ ପ୍ରଜ୍ୱଳିତ ହୋଇପାରିବ। ଅଯୋଧ୍ୟା ନଗରୀ ପୁରା ରାମ ନାମରେ ଯେତେବେଳେ ଗୁଞ୍ଜରିତ ହେଉଛି ଅଯୋଧ୍ୟା ନଗରୀ ଭଗବାମୟ ମଧ୍ୟ ହେଇଛି ଏବଂ ବଡ଼ କଥା ହେଉଛି ଯେଉଁ ଲୋକମାନେ ଭଗବାନଙ୍କୁ ସମର୍ପଣ ଭାବ ରଖିକି ଏସବୁ ତିଆରି କରିଛନ୍ତି ତାଙ୍କ ଭିତରୁ ଏ ଭାଇ ଜଣେ ଅଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ ସାହେବ ପହେଲେ ତ ସ୍ୱାଗତ କରତି ହୁଁ ଅର୍ଗସ ନ୍ୟୁଜ ମେ ଓଡ଼ିଶା ସେ ହମ ହେ ତୋ ଆପକୋ କ୍ୟା ମହସୁସ ହୁଆ ହେ ଇଏ ବନାକର ୱାର୍ଲଡ ରେକର୍ଡ ଭି ଆପନେ କି ଇସକେ ଅନ୍ଦର ତୋ ଇଏ ଯୋ 108 କି 108 କି ଅଗରବତୀ ଆପନେ ବନାଏ ହେ ଇସକେ ଅନ୍ଦର କ୍ୟା କ୍ୟା ଏସି ଖାସିୟତ ହେ କିତନେ ଦିନ ତକ ପ୍ରଜ୍ୱଳିତ ହୋ ସକତା ହେ କିତନେ କିଲୋମିଟର ତକ ଇଏ ଖୁସବୁ ରହତା ହେ। ସବସେ ପହେଲେ ତୋ ବିଶ୍ୱ କି ଜନତା ଔର ବିଶ୍ୱ କେ ରାମ ଭକ୍ତ ଔର ଆମରା ସବକା ସୌଭାଗ୍ୟ ହେ କେ ପ୍ରଭୁ ଶ୍ରୀ ରାମ କା ଯୋ ଇହା ଅଯୋଧ୍ୟା ମେ ମନ୍ଦିର ନିର୍ମାଣ ହୁଆ ହେ ଔର ଇହା ହମେ ଏ 108 ଫିଟ୍ ଲମ୍ବି ଅଗରବତୀ ପ୍ରଜ୍ୱଳିତ କରନେ କା ମୌକା ମିଲା ହେ ଇଏ ଯୋ ଅଗରବତୀ ହେ ଉସକୁ ବନାନେ ମେ 6 ମହିନେ କା ଭକ୍ତ ଲଗା ହେ ଔର ଇସକି କମ ସେ କମ ଲାଗତ 5 ଲକ୍ଷ ରୁପିଆ ଲଗା ହେ ଔର ପୁରେ ଭାରତ ଦେଶ କେ ଅନ୍ଦର ଅଭି ବହୁତ ବଡ଼ି ଦିୱାଲୀ ମନା ରହେ ଲୋକ ଆଜ ଭି ଦିୱାଲୀ ତୋ ଆଏଙ୍ଗି ଆଏଙ୍ଗି 22 ତାରିଖ କୋ ବଟ ଅଭି ବହୁତ ବଡ଼ି ଦିୱାଲୀ ହୋ ରହୀ ହେ ଔର ଇସକି ଖାସିୟତ ୟେ ହେ କେ ଜବ ହମ ୟା ଇସକୁ ପ୍ରଜ୍ୱଳିତ କରେଙ୍ଗେ ଅଯୋଧ୍ୟା ମେ ପ୍ରଭୁ ରାମ କେ ଚରଣୋ ମେ तो ये 45 दिन तक कंटिन्यूस चलती रहेंगी और इसकी जो खुशबू है वो पूरे अयोध्या में महकेंगी और पूरा अयोध्या राममय हो जाएगा। कितने दिन आपको लगा लगभग 6 महीना लगा हुआ है और प्रशासन से और ये यहाँ पे जो मंदिर के ट्रस्ट वालों हैं ये इसके साथ कुछ बातचीत हुआ आपकी कि कहाँ पर रखा जाएगा क्या प्रतिष्ठा दिवस में ये लगाया जाएगा कुछ ऐसा बातचीत हुआ है? हाँ। अभी इस अगरबत्ती को अयोध्या लाने के लिए यहाँ का जो ट्रस्ट मंडल है उससे बात किया है, राज्यपाल आनंदीबेन से भी बात हुआ था और यहाँ का जो DM कलेक्टर साहब है उनसे भी हमारी भेंट हुई थी, मीटिंगें हुई थी और उनने तय करके हमको एक लेटर भेजा था कि भाई ये जो बस डेपो है वहाँ पे बड़ी जगह आपको दिया जाएगा, वहाँ रखना है। मगर अभी कल रात से हम इधर आए तो हमको थोड़ा दिक्कत है क्योंकि जो जगह हमको दिया था वो जगह अब उन लोगों ने कैंसिल किया है और अभी कई दूसरी जगह के वो लोग बात कर रहे हैं। अभी तक हमारे पास पॉलिटिकल कोई यहाँ का प्रशासन का प्रतिनिधि आके हमको बताया नहीं है कि भाई अगरबत्ती कहाँ रखना है। अभी देखते हैं 12-1 बजे इसका एक मीटिंग होने वाला है और तय होगा कि इसको कहाँ रखना है। आपने तो ये समर्पण भाव के साथ है किया है लेकिन ये थोड़ा सभी को ये जानकारी चाहिए, सब उल्लसित है ये बात को जानने के लिए कितना खर्च लगा हुआ है इस अगरबत्ती को करने के लिए। हाँ, ये जो अगरबत्ती है उसके अंदर 3,610 किलो पूरी हवन सामग्री लगी है, घी से लगे सब जितनी मतलब अपन जो यज्ञ करते हैं उसमें लगती है इतनी। इसकी लागत है 5 लाख रुपया हुई है, हमने किसी से 1 रुपया लिया नहीं है। और जब प्रभु राम श्री का मंदिर का निर्माण हो रहा है तो हमारा सौभाग्य है भारत की संता भारत की राम भक्तों का के मौका मिला है तो इसके अंदर किसी का निजी स्वार्थ है नहीं, हमारा भी नहीं है, पूरे भारत के राम भक्त और पूरे भारत की जनता की ओर से प्रभु राम के चरणों में अर्पित करेंगे और प्रज्वलित करेंगे। ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଶ୍ରୁତି ଲଗ୍ନା ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଯିଏ ମେକିଂ ଯିଏ ମେକର କରିଛନ୍ତି ବିହା ଭାଇ କୃଷ୍ଣ ଭାଇ ସେ କହୁଥିଲେ ଯେ 6 ମାସ ସମୟ ଲାଗିଛି 45 ଦିନ ପର୍ଯ୍ୟନ୍ତ ଇଏ ପ୍ରଜ୍ୱଳିତ ହୋଇପାରିବ। ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ, ଲୋକଙ୍କର ଭିଡ଼ ମଧ୍ୟ ଲାଗିଛି। 108 ଫୁଟ୍ର ଇଏ ଅଗରବତୀ କେଉଁଠି ନା କେଉଁଠି ଅଯୋଧ୍ୟାବାସୀଙ୍କ ପାଇଁ ଏବଂ ରାମଲାଲାଙ୍କ ପାଇଁ ବର୍ତ୍ତମାନ ଅଣାଯାଇଛି।
जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।